ମୁଁ ଆଜି ଆପଣଙ୍କୁ ସ୍ୱପ୍ନର ଗୋଟିଏ ନୂଆ ପରିଭାଷା ଶିଖଉଛି। ସ୍ୱପ୍ନ ତା ନୁହେଁ, ଯାହା ନିଦରେ ଶୋଇବା ସମୟରେ ଦେଖାଯାଏ। ପ୍ରକୃତ ସ୍ୱପ୍ନ ତ ହେଉଛି ତାହା, ଯାହା ଆମକୁ ଶୋଇବାକୁ ହିଁ ଦିଏନି, ଆମର ନିଦ ହଜେଇ ଦିଏ। Michael Phelps, the great swimmer of America, 2006ରେ ସେ ପବ୍ଲିକଲି ଆନାଉନ୍ସ କଲେ ଯେ ନେକ୍ସଟ ଅଲିମ୍ପିକରେ ସେ ଆଠଟି ଗୋଲ୍ଡ ମେଡାଲ ଜିତିବେ। ତାଙ୍କର ଏହି କଥା ଶୁଣି ସମସ୍ତେ ତାଙ୍କର ଖୁବ୍ ମଜାକ ଉଡ଼ାଇଲେ ଏବଂ ତାଙ୍କୁ ତାଚ୍ଛଲ୍ୟ କଲେ। ଏମିତିକି ମିଡିଆରେ ମଧ୍ୟ ତାଙ୍କର ଖୁବ୍ ମଜାକ ବନାଗଲା ଏବଂ ଲୋକମାନଙ୍କର ଏହି କଥାକୁ ସେ ନିଜର ମୋଟିଭେସନ ବନେଇ ଖୁବ୍ ପରିଶ୍ରମ କରିବା ଆରମ୍ଭ କରିଦେଲେ। କିନ୍ତୁ ଏହି ଘଟଣାର କିଛି ଦିନ ପରେ ହିଁ ଗୋଟେ କାର ଆକ୍ସିଡେଣ୍ଟରେ ମାଇକେଲ ଫିଲିପ୍ସଙ୍କର ହାତ ଫ୍ରାକ୍ଚର ହୋଇଗଲା। ସେତେବେଳକୁ ଅଲିମ୍ପିକକୁ କେବଳ ଆଉ 2 ବର୍ଷ ହିଁ ବାକି ଥାଏ ଏବଂ ଡକ୍ଟର ତାଙ୍କୁ କହିଲେ, "ଆପଣ ଆଉ ସୁଇମିଂ କରିପାରିବେ ନାହିଁ। ଏପରିକି ପାଣି ମଧ୍ୟକୁ ପ୍ରବେଶ କରିବା ମଧ୍ୟ ଆପଣଙ୍କ ପାଇଁ ଖୁବ୍ ବିପଜ୍ଜନକ ସାବ୍ୟସ୍ତ ହେବ।" ମାଇକେଲ ଫିଲିପ୍ସ ଡକ୍ଟରଙ୍କୁ କ୍ୱେଶ୍ଚିନ୍ କଲେ, "ଯଦି ମୋର ଭଙ୍ଗା ହାତ ପୁଣି ଥରେ ଯୋଡ଼ି ହୋଇଯାଏ, ତାପରେ ତ ମୁଁ ଅଲିମ୍ପିକ ଖେଳିପାରିବି ନା?" ସେତେବେଳେ ଡକ୍ଟର ତାଙ୍କୁ ଉତ୍ତର ଦେଲେ, "କ'ଣ ତୁମକୁ ଲାଗୁଛି ଯେ ତୁମର ଭଙ୍ଗା ହାତ ଯୋଡ଼ି ହେବା ପରେ ଏଥିରେ ସେଇ ପୂର୍ବ ଭଳି ଆଉ ଶକ୍ତି ଥିବ ଯେ ତୁମେ ଅଲିମ୍ପିକରେ ସୁଇମିଂ କରିପାରିବ? ତୁମେ ଭୁଲି ଯାଉଛ ଯେ ତୁମେ ଅଲିମ୍ପିକରେ ଖେଳିବାକୁ ଯାଉଛ, ନିଜର ପଡ଼ିଶା ଘର ପିଲାମାନଙ୍କ ସହିତ କମ୍ପିଟିସନ ନୁହେଁ ଯେ ତୁମେ ଏତେ ସହଜରେ ସୁଇମିଂ କରି ଜିତିଯିବ।" ମାଇକେଲ ଫିଲିପ୍ସ ନିଜର ଆଖି ସାମ୍ନାରେ ନିଜର 10 ବର୍ଷର ସ୍ୱପ୍ନକୁ ଭାଙ୍ଗି ଯାଉଥିବାର ଦେଖି ସହ୍ୟ କରିପାରୁନଥିଲେ। କିନ୍ତୁ ସେ କହିଲେ, "ନା, ମୁଁ ପାଣି ମଧ୍ୟକୁ ଯିବି। ହାତରେ ପହଁରି ପାରିବିନି ସତ, କିନ୍ତୁ ପାଦ ସାହାଯ୍ୟରେ ପହଁରିବି।" ସେ ନିଜର ଟ୍ରେନିଂ ଆରମ୍ଭ କରିଦେଲେ ଏବଂ ଗୋଟିଏ ଦିନରେ ସେ 12 12 ଘଣ୍ଟା ଟ୍ରେନିଂ କରୁଥିଲେ। 12 ଘଣ୍ଟା ପାଣି ମଧ୍ୟରେ ରହିବା ଏତେ ସହଜ କଥା ନୁହେଁ। 2008 ମସିହା ବେଜିଂ ଠାରେ ଅଲିମ୍ପିକର ଶୁଭାରମ୍ଭ ହେଲା। ସେହି ଅଲିମ୍ପିକରେ ମାଇକେଲ ଫିଲିପ୍ସ ମାର୍କ ସ୍ପିଟ୍ସଙ୍କର 36 ବର୍ଷର ପୁରୁଣା ରେକର୍ଡକୁ ଭାଙ୍ଗି ଆଠଟି ଗୋଲ୍ଡ ମେଡାଲ ଜିତିଥିଲେ ଏବଂ ନିଜର କଥାକୁ ସତ୍ୟରେ ପ୍ରମାଣିତ କରିଦେଇଥିଲେ। ଏବଂ ସେଇ ଆଠଟି ଇଭେଣ୍ଟ ମଧ୍ୟରୁ ଗୋଟିଏ ଇଭେଣ୍ଟ, ଯାହାକି ହେଉଛି 100 ମିଟର ବଟରଫ୍ଲାଏ ସୁଇମିଂ, ସେହି ଇଭେଣ୍ଟରେ ମାଇକେଲ ଫିଲିପ୍ସ ଆଉ ଯିଏ ସେକେଣ୍ଡ ପୋଜିସନରେ ଥିଲା, ଦୁଇ ଜଣଙ୍କ ମଧ୍ୟରେ ଟାଇମ୍ ଡିଫରେନ୍ସ ଥିଲା ଗୋଟିଏ ସେକେଣ୍ଡର 100 ଭାଗରୁ ଭାଗେ। ଆଉ କୁହାଯାଏ କି ଯେତେବେଳେ ମାଇକେଲ ଫିଲିପ୍ସଙ୍କର ହାତ ଫ୍ରାକ୍ଚର ହୋଇଯାଇଥିଲା, ସେ ତାଙ୍କର ଗୋଡ଼ରେ ପ୍ରାକ୍ଟିସ କରି ତାଙ୍କର ଗୋଡ଼କୁ ଏତେ ଶକ୍ତିଶାଳୀ କରିଦେଇଥିଲେ ଯେ at the last point, at the last moment ତାଙ୍କର ଗୋଡ଼ ହିଁ ତାକୁ ଲାଷ୍ଟ ପୁଶ୍ ଦେଇଥିଲା। ଏହାକୁ ହିଁ ବୋଧେ ଲୋକମାନେ ଲକ୍ କହିଥାନ୍ତି। But luck is nothing without hard work. Luck ବି ସେଇମାନଙ୍କର ସାଥ ଦେଇଥାଏ, ଯିଏ କଠିନ ପରିଶ୍ରମ କରିଥାଏ ଆଉ ଯିଏ ସକ୍ସେସକୁ ଡିଜର୍ଭ କରିଥାଏ। ଆଜି ମୁଁ ମାଇକେଲ ଫିଲିପ୍ସଙ୍କ ଦ୍ୱାରା କୁହାଯାଇଥିବା ସକ୍ସେସର ଏକ ନୂଆ ପରିଭାଷା ଆପଣଙ୍କୁ କହୁଛି। Success is not the absence of problem, it is overcoming problem. ସମସ୍ୟା ନଥିବାକୁ ସଫଳତା କୁହନ୍ତିନି, ସମସ୍ୟା ଉପରେ କାବୁ କରିବାକୁ ସଫଳତା କୁହନ୍ତି। ଆଉ ସଫଳତା ତାକୁ କୁହନ୍ତିନି ଯେ ଜୀବନରେ ତୁମେ କେତେ ଉପରକୁ ଉଠିଛ, କେତେ ଥର ତଳେ ପଡ଼ିକି ଉଠିଛ, ତାକୁ ହିଁ ସଫଳତା କୁହନ୍ତି। ସଫଳତାକୁ ଏଥିରେ ମପା ଯାଏନି କି ଅନ୍ୟମାନଙ୍କ ତୁଳନାରେ ଆପଣ କେତେ ଭଲ ପ୍ରଦର୍ଶନ କରିଛନ୍ତି। ସଫଳତାକୁ ତ ଏଥିରେ ମପାଯାଏ ଯେ ଆପଣ ଆପଣଙ୍କ କ୍ଷମତା ଠାରୁ କେତେ ଅଧିକ ପ୍ରଦର୍ଶନ କରିଛନ୍ତି। Success is sweet, but the secret is sweat.